କଟଙ୍ଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ, 20 ୟୁନିଟ୍ ରକ୍ତ ସଂଗ୍ରହ। କୁତ୍ରା ବ୍ଲକ ଅନ୍ତର୍ଗତ କଟଙ୍ଗରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିବା ବେଳେ ଏଥିରେ ମୋଟ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବିଜୁ ଯୁବ ଜନତା ଦଳର କୁତ୍ରା ବ୍ଲକ ସଭାପତି ବିନୋଦ ଟୋପୋଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ବିଶେଷ ଅତିଥି ଭାବେ ଏହାର ଜିଲ୍ଲା ସଭାପତି ଦେବେନ୍ଦ୍ର ପ୍ରସାଦ ମାଝୀ, କଟଙ୍ଗ ସରପଞ୍ଚ ପୁଷ୍ପା କେରକେଟା, ସମିତି ସଭ୍ୟା ସୁନୀତି ଧନୱାର ପ୍ରମୁଖ ଯୋଗ ଦେଇଥିବା ବେଳେ ସୁନ୍ଦରଗଡ଼ ରକ୍ତଭଣ୍ଡାର ମେଡିକାଲ ଟିମ୍ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଭ୍ୟାନରେ ରକ୍ତ ସଂଗ୍ରହ କରିଥିଲେ। ଏଥିରେ ସ୍ୱେଚ୍ଛାକୃତ ରକ୍ତଦାତା ଭାବେ କ୍ଷୀରୋଦ ଛୁରା, ମାର୍ସେଲ ଗୁଡ଼ିଆ, ବିପିନ ଅମାତ, ସଂଯୁକ୍ତା ଖାଲଖୋ, ମନିକା ଟୋପୋ, ରୋଜ ପୁଷ୍ପା କେରକେଟା ପ୍ରମୁଖ ରକ୍ତଦାନ କରିଥିଲେ।